ମୁଁ ଆସି ପହଞ୍ଚିଲି ଯାହାକି ଶତ୍ରୁଘ୍ନେଶ୍ୱର ଆଉ ଲକ୍ଷ୍ମଣେଶ୍ୱର ମନ୍ଦିର ରୋଡ଼ ସେପଟରେ ଅଛି, ରୋଡ଼ ଏପଟରେ ମାଉସୀ ମା ମନ୍ଦିର ଅଛି ଭୁବନେଶ୍ୱରରେ। ସୋ ଆପଣମାନେ ରସୁଲଗଡ଼ରୁ ସିଧା ପୁରା ଷ୍ଟ୍ରେଟ୍ 5-7 କିଲୋମିଟର ଯାଏଁ ଆସିବେ, ଯାହାକି ପଡ଼ିବ ଷ୍ଟେଟ୍ ମ୍ୟୁଜିୟମ୍, ଓଡ଼ିଶା ମ୍ୟୁଜିୟମ୍ ପାଖରୁ ଜମା 1 କିଲୋମିଟର ଏଇ ମନ୍ଦିର ପଡ଼ିବ ସିଧା ଆସିଲେ। ଏଇ ମନ୍ଦିରଟି 6th century ଆଉ 7th century ବନା ଯାଇଥିବା ଏଇ ମନ୍ଦିର। ତିନୋଟି ମନ୍ଦିର ଗୋଟିଏ ଜାଗାରେ ଅଛି, ଯାହାକି ଲକ୍ଷ୍ମଣେଶ୍ୱର ମନ୍ଦିର, ଶତ୍ରୁଘ୍ନେଶ୍ୱର ମନ୍ଦିର, ମାଉସୀ ମା ମନ୍ଦିର। ମୁଁ ଏବେ ବସିଛି ମାଉସୀ ମା ମନ୍ଦିର ଭିତରେ। ମାଉସୀ ମା ମନ୍ଦିର ଟୋଟାଲ ବୁଲି ସାରିଲା ପରେ ଯିବା ଶତ୍ରୁଘ୍ନେଶ୍ୱର ମନ୍ଦିର ଆଉ ଲକ୍ଷ୍ମଣେଶ୍ୱର ମନ୍ଦିର। ସୋ ଚାଲ ବୁଲିଦେବା ଏବେ ମାଉସୀ ମା ମନ୍ଦିର ପ୍ରଥମେ, ଚାଲନ୍ତୁ। ଆପଣମାନେ ତ ଜାଣିଥିବେ ଭୁବନେଶ୍ୱର ହେଉଛି ମାନେ ପୁରା ମନ୍ଦିର ମାଳିନୀ ସହର, ଯାହାକି ସବୁଆଡ଼େ ଏଠି ମନ୍ଦିର ଖୋଳିଲା ମାନେ କେବଳ ମନ୍ଦିର ହିଁ ମନ୍ଦିର ବାହାରିବ। କାହିଁକିନା ଯଯାତି କେଶରୀଙ୍କ ଟାଇମ୍ରେ ଇଏ ସବୁ ବନାଯାଇଥିବ, ଇଏ ସବୁ ମନ୍ଦିର ହେଉଛି ଯଯାତି କେଶରୀଙ୍କ ଟାଇମ୍ରେ ବନାଯାଇଛି, ଯାହାକି ଏବେ ବି କିଛି ବି ହେଇନି ଏ ମନ୍ଦିର, କିଛି ମନ୍ଦିର ଭାଙ୍ଗି ଯାଇଛି, ଚୋଳି ଭାଙ୍ଗି ଯାଇଛି, ଏମିତି ସବୁ ହେଇଛି ଏଇ ଜାଗାରେ। ସେ ସବୁ ଆମେ ଦେଖିବା ଏବେ। ଇଏ ହେଉଛି ତାର ପୁରା ଟୋଟାଲ ପରିବେଶ, ଯାହାକି ଏଇଠି ଗୋଟେ ବହୁତ ବଡ଼ କୂଅ ଅଛି, କୂଅ ଭିତରକୁ ଯିବା ପାଇଁ ବି କୂଅଟା ପୁରା ଫିଲ୍ଅପ୍ ହେଇଯାଇଛି। ବାପରେ, ଇଏ ସବୁ ଆନସିଏଣ୍ଟ କୂଅ। ଯିବା ଉପରକୁ ଯିବା, ମନ୍ଦିର ଦର୍ଶନ କରିବା। ମାନେ ଗୋଟେ କଥା ଦେଖ, ମନ୍ଦିର ବହୁତ ଦିନର, 6th century ମନ୍ଦିର। ଫାଷ୍ଟ ଦେଖିବା କେଉଁ ତାର ଇଏ ବାଲା ସିମେଣ୍ଟରେ ଯୋଡ଼ା ହେଇଛି, ଏବେ ବି ଅଛି ସେମିତି, ମାନେ ମନ୍ଦିର ଯେତେବେଳେ କିଛି ବି ହେଇନି। ଚାଲ ଆପଣମାନେ ମନ୍ଦିର ବୁଲିଲେ, ମନ୍ଦିର ସାଇଡ଼ରେ ଗୋଟେ ବହୁତ ବଡ଼ ପୋଖରୀ ପଡ଼ିବ, ସେଠି ଯେଉଁମାନେ ବି ଭୁବନେଶ୍ୱରରେ ରହୁଛନ୍ତି ସେମାନେ ଆସି ଗାଧୋଇ ପାରିବେ, ଗାଧୋଇ ପାଧୋଇକି ବି ଯାଇପାରିବେ। ଆଉ ମନ୍ଦିର ସାଇଡ଼ ଚାରିପଟରେ ବସିବା ପାଇଁ ବହୁତ ବଢ଼ିଆ, ପୁରା ଶାନ୍ତି, ପୁରା କେହି ଆସିବାର ନାହିଁ ଏ ଜାଗାକୁ, ପୁରା ଶାନ୍ତି ଜାଗା। ଆସିକି ବି ଏଠି ବହୁତ ସମୟ ଘଣ୍ଟେ 2 ଘଣ୍ଟା ବସି ମାଇଣ୍ଡକୁ ଥଣ୍ଡା କରିକି ବି ଯାଇପାରିବେ ଆପଣମାନେ। ସୋ ଯାହା ବି ହେଉ, ଏବେ ଆମେ ଯିବା ଦେଖିବା ସେପଟରେ ମନ୍ଦିରର ପୋଖରୀ ଆଡ଼େ ଟିକେ ଯିବା, ଫଡ଼ା ଫଡ଼ା ପକାଉଛନ୍ତି ଲୋକ ଦେଖିବା। ପୁରା ନିଘଡ଼ ନିଦରେ ଶୋଇଯାଇଛନ୍ତି, ବୁଝିପାରୁଥିବେ ଯାହାକି ପଥର ସବୁ ଦେଖିପାରୁଥିବେ। ଏଇ ପଥର ସବୁ ଯାହା ଭାଙ୍ଗିକି ଖସୁଛି, ନହେଲେ ଆଉ କିଛି ନୁହେଁ, ଏଠି ସବୁ ଆଣି ଗୋଟେ ଜାଗା ରଖିଛନ୍ତି, ଯାହା ମନ୍ଦିରରୁ ଭାଙ୍ଗିଛି ପଥର ଏଇଠି ଆଣିକି ତାକୁ ସବୁ ପକାଇଛନ୍ତି। ସୋ ଏମିତିରେ ବି ତ ବହୁତ ବଡ଼ ଗଢ଼ିଆଟେ, ଯାହାକି ଯେବେଠୁ ମନ୍ଦିର ତିଆରି ହେଇଛି ପ୍ରାୟ ଭାବୁଛି ସେବେଠୁ ଏ ଗଢ଼ିଆ ତିଆରି ହେଇଛି, ସେବେଠୁ ଏ ଗଢ଼ିଆ ଅଛି, ଲୋକ ଗାଧୁଆ ପାଧୁଆ ବି କରୁଛନ୍ତି ବଢ଼ିଆ ସେ ଆଉ ଜାଗା। କିନ୍ତୁ ଶୋଇବା ବସିବା ଉଠିବା ପାଇଁ ପୁରା ମସ୍ତ ଜାଗା, ପୁରା ନିଦ 2-3 ଭାଙ୍ଗିକି ଯାଇପାରିବ। ଯାହାକି ଇଏ ଥିଲା ଶତ୍ରୁ ମାଉସୀ ମା ମନ୍ଦିର, ଏବେ ଯିବା ରୋଡ଼ ସେପଟକୁ ଶତ୍ରୁଘ୍ନେଶ୍ୱର ମନ୍ଦିର। ଓକେ ଚାଲ ଯିବା ରୋଡ଼ ସେପଟକୁ। ଯାହାକି ମୁଁ ରୋଡ଼ରେ ଏପଟ ସାଇଡ଼ିକି ପଳେଇ ଆସିଲି, ଯାହାକି ରୋଡ଼ରେ ଏପଟ ସାଇଡ଼ ଏ ମନ୍ଦିର ଯେତିକି ଅଛି ଚୋଳି ଭାଙ୍ଗି ଯାଇଛି, ଯାହାକି ଏ ବହୁତ ଦିନ ତଳ 6th century ମନ୍ଦିର,
ଯାହାକି ଏସବୁର ମନ୍ଦିରମାନଙ୍କର ଚୁଳି ଭାଙ୍ଗି ଯାଇଛି। ତିନୋଟି ମନ୍ଦିର ଅଛି ଯାହାକି ଶତ୍ରୁଘ୍ନେଶ୍ୱର ମନ୍ଦିର, ଆଉ ଗୋଟେ ଲକ୍ଷ୍ମଣେଶ୍ୱର ମନ୍ଦିର, ଆଉ ଗୋଟେ ମନ୍ଦିର ନାଁ ଜାଣିନି କାହିଁକିନା ସେଠି ମେନସନ୍ କରାଯାଇନି ସେଥିପାଇଁ। ଓକେ, ତିନୋଟି ମନ୍ଦିରକୁ ଦେଖିବା ପାଇଁ ହେଲେ ଆମ ବାସ୍ ତିନୋଟି ମନ୍ଦିରର ଆକୃତି ସେମ୍ ଆଡ଼େ। ଗୋଟେ କଥା ହେଲା କି ତିନୋଟି ମନ୍ଦିରର ଆକୃତି ସେମ୍, ତିନୋଟି ମନ୍ଦିରର ଗଠନ ଏକା ପ୍ରକାରର, ଯାହାକି ତିନୋଟି ମନ୍ଦିରର କିଛି ଅଲଗା ନାହିଁ କି ଏ ମନ୍ଦିର ଡିଫରେଣ୍ଟ ଟାଇପ୍ରେ ବନା ହେଇଛି ସେ ମନ୍ଦିର, ସବୁ ତିନୋଟି ମନ୍ଦିର ଜାଗାରେ ପୁରା ସେମ୍ ସେମ୍ ୱେରେ ବି ବନା ହେଇଛି, ସେମ୍ ଚିତ୍ର କଟା ହେଇଛି, ସବୁ କିଛି ସେମ୍ ତିନୋଟି ମନ୍ଦିରରେ। ଆଉ ଏବେ ଜାଣିବା ତିନୋଟି ମନ୍ଦିରରେ କେଉଁ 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 ଭଗବାନ ପୂଜା ପାଉଛନ୍ତି, ଭିତରେ ଦେଖିବା କେଉଁ କେଉଁ ମନ୍ଦିରର ଦ୍ୱାର ଖୋଲା ଅଛି। ଏଇଟା ପ୍ରଥମ ମନ୍ଦିର, ଜୟ ମହାଦେବ। ଦେଖିପାରୁଥିବେ ଭଗବାନ ଶିବ ପୂଜା ପାଉଛନ୍ତି। ବନାଯାଇଛି ସବୁ ଶତ୍ରୁଘ୍ନେଶ୍ୱର। ଆଜି ଆମେ ବୁଲିଲେ ରାମେଶ୍ୱରମ, ଯାହାକି ମାଉସୀମା ମନ୍ଦିର ନାମରେ ପରିଚିତ, ତାପରେ ଶତ୍ରୁଘ୍ନେଶ୍ୱର, ଲକ୍ଷ୍ମଣେଶ୍ୱର ବୁଲିଲେ ଏଇ ମନ୍ଦିର ଏତିକି, ମାନେ ଏଇ ଏଇ ଯେଉଁ ଚାରୋଟି ମନ୍ଦିର ଗୋଟିଏ ଜାଗାରେ ପଡ଼ିବ, ଯାହାକି ଆପଣଙ୍କୁ ଷ୍ଟେଟ୍ ମ୍ୟୁଜିୟମ୍ ବା ଓଡ଼ିଶା ମ୍ୟୁଜିୟମ୍ ପାଖରେ, ଓଡ଼ିଶା ସଂଗ୍ରହାଳୟ ପାଖରୁ 1 କିଲୋମିଟର ଦୂରରେ ଏଇ ମନ୍ଦିର ତିନିଟି ମିଳିବ। ଯେଉଁମାନେ ଦେଖିବା ପାଇଁ ଇଚ୍ଛୁକ ଏଇ ଜାଗାକୁ, ଆପଣମାନେ ଭୁବନେଶ୍ୱରରୁ ଆସି ଏଇ ମନ୍ଦିରକୁ ଦର୍ଶନ କରିକି ଯାଇପାରିବେ। ସବୁ ମନ୍ଦିରରେ ମହାଦେବ ବାବା ମହାଦେବ ପୂଜା ପାଆନ୍ତି।